ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ କାଳିଆ ସାଆନ୍ତେ। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥଯାତ୍ରାର ପ୍ରାରମ୍ଭିକ ପର୍ବ ଭାବେ ଆଜି ମାନେ ଏପ୍ରିଲ 30ରେ ଅକ୍ଷୟ ତୃତୀୟାରୁ ରଥକାଠ ଅନୁକୂଳ ହେବ। ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ମୁଖ୍ୟ ମହାରଣା ପାରମ୍ପରିକ ପୂଜାର୍ଚ୍ଚନା କରିବା ପରେ ତିନୋଟି ଧଉରା କାଠକୁ ପାରମ୍ପରିକ ହତିଆର ବାରିସି, କୁରାଢ଼ି ସେ ସ୍ପର୍ଶ କରିବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରଥ ନିର୍ମାଣ ପାଇଁ କେତେ ଦିନ ଲାଗେ? ମହାପ୍ରଭୁ ରଥ ନିର୍ମାଣକୁ ନେଇ ସବୁ ଭକ୍ତ ଓ ସେବାୟତମାନେ ବେଶ ଉତ୍ସାହିତ ଅଛନ୍ତି। ତେବେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ ନେତ୍ର ଉତ୍ସବରେ ଶେଷ ହୋଇଥାଏ। ମୋଟ 58 ଦିନ ଲାଗେ ତିନି ରଥ ନିର୍ମାଣ ପାଇଁ। ପ୍ରାୟ 2 ମାସ ଲାଗେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ। ରଥ ନିର୍ମାଣରେ ସାତ ପ୍ରକାର ସେବକ କାର୍ଯ୍ୟ କରିଥାନ୍ତି: ମହାରଣା, ଭୋଇ, ରୂପକାର, ଚିତ୍ରକାର, କମାର, କରତି, ଦରଜି। ରଥ ଅମିନ ଉପସ୍ଥିତ ରହି ରଥ ନିର୍ମାଣରେ ସହଯୋଗ କରିଥାନ୍ତି। ତିନି ରଥ ନିର୍ମାଣରେ ମୋଟ 865 ଖଣ୍ଡ କାଠ ଆବଶ୍ୟକ ହୋଇଥାଏ। କେଉଁଠି ଆସେ ରଥକାଠ? ନୟାଗଡ଼, ବୌଦ୍ଧ, ଘୁମୁସର, ଦଶପଲା ବନଖଣ୍ଡରୁ ରଥ ନିର୍ମାଣ ପାଇଁ କାଠ ଆସିଥାଏ। ପରମ୍ପରା ଅନୁଯାୟୀ ସରସ୍ୱତୀ ପୂଜା ପୂର୍ବରୁ ତିନୋଟି ଧଉରା କାଠ ଅଣାଯାଇ ରଥଖଳାରେ ପୂଜାର୍ଚ୍ଚନା କରାଯାଏ। ପରେ ପବିତ୍ର ରାମନବମୀ ତିଥିରେ ରଥକାଠ ଚିରଟ ଶୁଭାରମ୍ଭ ହୁଏ। ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାମ ଆରମ୍ଭ ହୁଏ। ଅକ୍ଷୟ ତୃତୀୟାରେ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ରଥଖଳାରେ ପ୍ରଥମ ପର୍ଯ୍ୟାୟରେ ରଥର ଚକ ପାଇଁ ତୁମ୍ବ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥାନ୍ତି ବିଶ୍ୱକର୍ମା ମହାରଣା ସେବକ। କରତି ସେବକମାନେ କାଠକୁ କରତରେ କାଟି ବିଶ୍ୱକର୍ମା ମହାରଣାଙ୍କୁ ଯୋଗାଇଥାନ୍ତି। ପରେ ନୃସିଂହ ଚତୁର୍ଦ୍ଦଶୀରୁ ଗୁଜ ଅନୁକୂଳ ହୋଇଥାଏ। ଭଉଁରୀ ତିଥିରେ ତିନୋଟି ଅଖରେ ଛଅଟି ଚକଡେରା ନୀତି ହୋଇଥାଏ। ଏହିଭଳି ଭାବରେ ପର୍ଯ୍ୟାୟକ୍ରମେ ରଥ ବିଭିନ୍ନ କାର୍ଯ୍ୟ କରାଯାଇ ଶ୍ରୀ ଗୁଣ୍ଡିଚା ଯାତ୍ରା ପୂର୍ବରୁ ପଡୁଥିବା ନେତ୍ର ଉତ୍ସବ ତିଥିରେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ କରାଯାଇ ରଥଖଳାରୁ ତିନି ରଥକୁ ନିଆଯାଇ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଲଗାଯାଇଥାଏ। ତିନି ରଥ ନିର୍ମାଣରେ ଲାଗେ 865 ଖଣ୍ଡ କାଠ। ସୁଦର୍ଶନ ମେକାପ କହିଛନ୍ତି, ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଅକ୍ଷୟ ତୃତୀୟାରୁ ନେତ୍ର ଉତ୍ସବ ଯାଏ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ହୋଇଥାଏ। ତିନି ରଥ ନିର୍ମାଣ ପାଇଁ ପ୍ରାୟ 2 ମାସ ତଥା 58 ଦିନ ସମୟ ଲାଗିଥାଏ। ତିନି ରଥରେ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ରହିଛି। ନୟାଗଡ଼, ବୌଦ୍ଧ, ଘୁମୁସର, ଦଶପଲା ବନଖଣ୍ଡରୁ ରଥ ନିର୍ମାଣ ପାଇଁ କାଠ ପ୍ରତିବର୍ଷ ଆସିଥାଏ। ମହାପ୍ରଭୁଙ୍କ ଇଚ୍ଛା ଓ ଆଜ୍ଞାରେ ହିଁ ରଥ ନିର୍ମାଣ କାର୍ଯ୍ୟ ହୋଇଥାଏ। ସମସ୍ତେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥାନ୍ତି।